ଅର୍ଜୁନ ନୋଭୋର ଟ୍ରାନ୍ସମିସନ ଯାହା କରାଏ ଆହୁରି ବି ବେଶୀ। ଟ୍ରାକ୍ଟରରେ ସାଧାରଣତଃ ଆପଣ 8 ଏବଂ ଅତି ବେଶୀରେ 12 ଫରୱାର୍ଡ ଗିଅର ଦେଖିଥିବେ। ଆମର କହିବା କଥା ଯେ ଏତେ ଗୁଡ଼ିଏ ଗିଅର ଚାଷ କାମ ସମ୍ବନ୍ଧୀୟ ଅନେକ କାମକୁ ଠିକ୍ ଭାବରେ କରିବା ପାଇଁ ସମର୍ଥ ନୁହନ୍ତି, ଆଉ ଏଇଥିପାଇଁ ଏହି ଶ୍ରେଣୀରେ ପ୍ରଥମ ଥର ଅର୍ଜୁନ ନୋଭୋ ସହିତ ଆପଣଙ୍କୁ ମିଳିବ ପୁରା 15 ଫରୱାର୍ଡ ଏବଂ 3 ରିଭର୍ସ ଗିଅର। ଏହାର ଗିଅର ଗୁଡ଼ିକୁ ଆବଶ୍ୟକତା ଗତି ଅନୁସାରେ 3 ଭାଗରେ ବିଭକ୍ତ କରାଯାଇଛି, ହାଇ, ମିଡିୟମ୍ ଏବଂ ଲୋ। ଆପଣଙ୍କ କ୍ଷେତେ ହେଉବା ସଡ଼କ ସବୁ ପ୍ରକାରର ବ୍ୟବହାର ପାଇଁ ଆପଣଙ୍କୁ ଉପଯୁକ୍ତ ଗତି ମିଳିବ। ଷ୍ଟ୍ରା ରିପର, ହାରଭେଷ୍ଟର, ରୋଟାଭେଟର ଏବଂ ଶ୍ରେଡର ଭଳି ବ୍ୟବହାରରେ ଯେଉଁଠି ଅଳ୍ପ ଗତିର ଦରକାର ହୋଇଥାଏ, ଅର୍ଜୁନ ନୋଭୋର ଗତିକୁ 1.69 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ କମ୍ କରାଯାଇପାରେ। ଏଇଠି ଅନ୍ୟପଟେ ଡୋଜର ଓ ପଡ଼ଲିଂ ଭଳି କାମରେ ଯେଉଁଠି ଜଲ୍ଦି ଜଲ୍ଦି ଫରୱାର୍ଡ ରିଭର୍ସ କରିବା ଦରକାର ହୋଇଥାଏ କିମ୍ବା କେବଳ ଭାର ବୋହିବା ବେଳେ ଯେଉଁଠି ଫୁର୍ତ୍ତିର ଦରକାର ହୋଇଥାଏ, ଅର୍ଜୁନ ନୋଭୋକୁ ପୁରା 33 କିଲୋମିଟର ପ୍ରତି ଘଣ୍ଟାର କ୍ଷିପ୍ର ଗତି ପର୍ଯ୍ୟନ୍ତ ଚଲାଇପାରିବେ। ଆମର ଏହା ପ୍ରୟାସ ଯେ ଅର୍ଜୁନ ନୋଭୋ ସହିତ କେବଳ ଆପଣ କରନ୍ତୁ ଆହୁରି ବେଶୀ। ଅର୍ଜୁନ ନୋଭୋର ଆଡ଼ଭାନ୍ସ ସିଙ୍କ୍ରୋମେସ୍ ଟ୍ରାନ୍ସମିସନ ସହିତ ଗିଅରକୁ ସହଜରେ ଲଗାଯାଇପାରିବ। ଅର୍ଜୁନ ନୋଭୋ ଓଭରଲାପ୍ ଗିଅର ବକ୍ସର ଆୟୋଜନରେ ପୁରା ଭର୍ତ୍ତି ହୋଇଥିବା ଟ୍ରଲର ସହିତ ବି ପ୍ରଥମ ଗିଅରରେ ସହଜରେ ଲୋଡ଼ ଉଠାଇବ। ଓଭରଲାପ୍ ଗିଅର ବକ୍ସ ଥିବା ଯୋଗୁଁ ଆହୁରି ଗୋଟିଏ ଫାଇଦା, ମାଲ୍ ବୋହିବା ସମୟରେ କମ୍ ଗିଅର ବଦଳାଇ କାମ ହୋଇପାରିବ। ଗିଅର ବକ୍ସର ଗାଇଡ୍ ପ୍ଲେଟ୍ ଟେକ୍ନିକ୍ ସହିତ ସଠିକ୍ ଗିଅରକୁ ଚିହ୍ନିବା ଆହୁରି ବି ସହଜ ହୋଇଯାଇଛି। ଏହାର କ୍ଲଚ୍ ଏହା ଶ୍ରେଣୀରେ ସବୁଠାରୁ ବଡ଼, ପୁରା 12 ଇଞ୍ଚ ବଡ଼, ବହୁତ ସମୟ ପର୍ଯ୍ୟନ୍ତ ଚାଲିବ, ଆଉ ଏହି କାରଣ ଯୋଗୁଁ ଲୋଡର ଡୋଜର ଭଳି କାମ କରିବା ସମୟରେ ବି କ୍ଲଚ୍ ପ୍ଲେଟ୍ ଖରାପ ହେବାର ଚିନ୍ତା କରିବାର ଦରକାର ନାହିଁ।